ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣ ଏହି କଥା ଗୁଡ଼ିକୁ ପୁଅମାନଙ୍କ ବିଷୟରେ ଜାଣିନଥିବେ। ପୁଅମାନେ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ବହୁତ ଇଚ୍ଛୁକ ଥାଆନ୍ତି, ଖାସ କରି ଯୁବକମାନେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମହିଳାମାନେ ବେଶୀ ଇଚ୍ଛା କରନ୍ତି ଯୁବକମାନଙ୍କ ଅପେକ୍ଷା ସମ୍ବନ୍ଧ କରିବା ପାଇଁ। କାରଣ ମହିଳାମାନେ ଏହି ବୟସରେ ନିଜର ଶାରୀରିକ ସୁଖ ପାଇବା ପାଇଁ ବହୁତ ଇଚ୍ଛା କରିଥାନ୍ତି। ଝିଅମାନଙ୍କର ବୟସ 35ରୁ 40 ବର୍ଷ ବୟସର ହୋଇଗଲେ ସେମାନେ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଇଚ୍ଛା ବଢ଼ିଥାଏ। କାରଣ ଏହି ବୟସରେ ତାଙ୍କର ଶେଷ ସିଜିନ୍ ଥାଏ। ଏହି ବୟସ ପରେ ସ୍ତ୍ରୀମାନଙ୍କର ଶକ୍ତି କମିଯାଏ, ଆଉ ସେତେଟା ଅଭିଳାଷ ରହିନଥାଏ। ଏଣୁ ଏହି ବୟସରେ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଭାଉଜମାନେ ଲାଜ କରନ୍ତି ନାହିଁ। ପୁଅମାନଙ୍କ କଥା ଯଦି କହିବା, ତେବେ ପ୍ରାୟତଃ 20ରୁ 23 ବର୍ଷ ବୟସ୍କ ଯୁବକମାନେ ଅଧିକରୁ ଅଧିକ ଚେଷ୍ଟା କରନ୍ତି ସମ୍ବନ୍ଧ ବନେଇବା ପାଇଁ। ଏହି ବୟସରେ ପୁଅମାନେ ବହୁତ କୁଲକୁଲ ହୋଇଥାନ୍ତି ଝିଅ ପଟେଇବା ପାଇଁ। ତେଣୁ ଏହି ବୟସରେ ଯଦି ଘରର ଆଖପାଖରେ ଆଣ୍ଟି କିମ୍ବା ଭାଉଜ ଟିକେ ଇସାରା ଦିଅନ୍ତି, ତେବେ ଭାଉଜମାନଙ୍କୁ ଟୋକାମାନେ ଫଟ୍ ସେ ପଟେଇ ନିଅନ୍ତି। ଏହି ବୟସରେ ପୁଅମାନେ ଅନ୍ୟ କିଛି ଦେଖନ୍ତି ନାହିଁ। ଭାଉଜମାନେ ମଧ୍ୟ ସେମାନଙ୍କୁ ସମ୍ବନ୍ଧ କରିବା ପାଇଁ ଇସାରା ଦିଅନ୍ତି। ଏଣୁ ଏମାନେ ସମ୍ବନ୍ଧ ବନେଇବା ପାଇଁ ବହୁତ ଚେଷ୍ଟା କରନ୍ତି। ଭାଉଜମାନଙ୍କର ପଛ ଅଙ୍ଗକୁ ଯୁବକମାନେ ବହୁତ ପସନ୍ଦ କରନ୍ତି। ଏହି ଜିନିଷକୁ ସବୁବେଳେ ଟୋକାମାନେ ଦେଖିବା ପାଇଁ ପସନ୍ଦ କରନ୍ତି ଏବଂ ଏହି ବିଷୟରେ ଭାବି ବହୁତ କିଛି କାମ କରିଥାନ୍ତି। ଭାଉଜମାନଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ଗଠନ ହୋଇସାରିଥାଏ। ଭାଉଜମାନେ ଟିକେ ମୋଟି ଏବଂ ସବଳ ମଧ୍ୟ ଦିଶିଥାନ୍ତି। କାଳେ ଭାଉଜମାନଙ୍କର ତାଙ୍କ ସ୍ୱାମୀ ସନ୍ତୁଷ୍ଟ କରିପାରୁନଥିବେ, ଭାଉଜ ଆମଠାରୁ କିଛି ଆଶା କରୁଛନ୍ତି, ତେବେ ପୁଅମାନେ ଏହି ବିଷୟରେ ନିଶ୍ଚିତ ଭାବରେ ଭାବିଥାନ୍ତି ଏବଂ ଭାଉଜମାନଙ୍କର ଦୁର୍ବଳତାର ଫାଇଦା ଉଠାଇବା ପାଇଁ ଚାହିଁଥାନ୍ତି। ଏଣୁ ଟୋକାମାନଙ୍କୁ ଭାଉଜମାନେ ଅଧିକ ପସନ୍ଦ କରିଥାନ୍ତି। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।